ଶୁଭ ସକାଳ ସାଙ୍ଗମାନେ। ସକାଳୁ ସକାଳୁ ପତିଦେବ ଫୋନ୍ କରି କହିଲେ, ମୁଁ ଚିକେନଟା ଟିକେ ନେଇକି ଯାଉଛି, ନୂଆ ତରିକାରେ ରୋଷେଇ କର। କହିଲି, ଠିକ୍ ଅଛି, ଚାଲନ୍ତୁ ଆମେ ଚିକେନର ଗୋଟେ ନୂଆ ରେସିପି ଷ୍ଟାର୍ଟ କରିବା। ଗୋଟେ କଡ଼େଇ ନେଇଗଲି, ସେଥିରେ ସୋରିଷ ତେଲ ପକାଇଦେଲି, ଗୋଟା ମସଲା ପକାଇ ଗୋଳେଇ ଦେଲି। ତା ଭିତରେ ଚିକେନଟାକୁ ମୁଁ ଧୋଇ ଦେଇଛି। ପିଆଜ 3ଟା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତାକୁ କଷିଦେବା। ତାପରେ ଚିକେନ ପକାଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ଦେଇ ତାକୁ ଟିକେ ଢାଙ୍କୁଣୀ ଦେଇଦେବା। ତା ଭିତରେ ରସୁଣ, ଅଦା, କଞ୍ଚା ଲଙ୍କାକୁ ମୁଁ ଛେଚି ଦେଇଛି। ଆପଣ କ୍ୱାଣ୍ଟିଟି ଅନୁସାରେ ଆପଣ ପକାଇବେ। କେମିତି ହେଇଗଲାଣି। ଏବେ ଲୁଣ, ହଳଦୀ ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର ପକାଇ ଆମେ ଗୋଳେଇ ଦେବା। ଗୋଳେଇ ଦେଇକି 5ରୁ 7 ମିନିଟ୍ ଗୋଳେଇ ସାରିକି ମୁଁ କିଛି ଦହି ନେଇଯାଇଛି। ଆପଣ ଦହି ପକାଇଲା ବେଳେ ସିମ୍ରେ ତାକୁ 2ରୁ 3 ମିନିଟ୍ ଗୋଳେଇବେ। ଆମେ ତା ଭିତରେ ଢାଙ୍କୁଣୀ ଦେଇ ଦେଇ ମୁଁ ଚାଲନ୍ତୁ ପିଆଜ, କ୍ୟାପ୍ସିକମ୍, ଅଦା, କଞ୍ଚା ଲଙ୍କା, ଟମାଟୋକୁ ବଟର୍ ଦ୍ୱାରା ଆମେ 2ରୁ 3 ମିନିଟ୍ ଟିକେ ଫ୍ରାଏ କରିଦେବା। ଏବେ ମୋର ଏପଟେ ଚିକେନ୍ ବି ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଛି, ତେଲ ବି ଛାଡ଼ିଲାଣି। ଏବେ ଆମେ ପାଣି ଦେଇଦେବା। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ପାଣି ଦେଇଦେବେ। ତାପରେ ଫୁଟିଗଲା ପରେ ସେଥିରେ ଭଜା ହେଇଥିଲା ଯେଉଁ ପିଆଜ, କ୍ୟାପ୍ସିକମ୍, ସେଇଟା ରଖିଥିଲି, ଏବେ ପକାଇଦେବା। ଫ୍ରେଶ୍ କ୍ରିମ୍ ଟିକେ ପକାଇ ଗୋଳେଇ ଦେଲି। ତାପରେ ଗରମ ମସଲା ଟିକେ ପକାଇ ଦେଇ ତା ଉପରେ ଧନିଆ, ସ୍ୱାଦ ବଢ଼ାଇବାକୁ ଧନିଆ ଟିକେ ପକାଇଦେଲି। ମୋର ଚିକେନର ଗୋଟେ ନୂଆ ରେସିପି ଦେଖନ୍ତୁ ହେଇଗଲା ଆଉ ବହୁତ ଟେଷ୍ଟ ଲାଗୁଥିଲା। ଆପଣ ଥରେ ନିଶ୍ଚୟ ବନାନ୍ତୁ। ସବୁବେଳେ ତ ଚିକେନ କଷା, ତରକାରୀ ବନାଉଛନ୍ତି, ଏଇ ଅନୁସାରେ ଦେଖନ୍ତୁ ବନେଇବେ, ବହୁତ ଟେଷ୍ଟ ଲାଗିବ ଖାଇବାକୁ। Thank you, Jay Jagannath. ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍, ସବସ୍କ୍ରାଇବ୍ କରିବେ।